ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କମ୍ପାସାଲା ପଞ୍ଚାୟତ ପୁରିହାବେଡ଼ା ଗ୍ରାମର ଦେବାଚନ ନାୟକ କାନ୍ଧ ଉପରେ ଦୁଇ ଅସହାୟ ପୁଅଙ୍କ ଦୁଃଖ। ଭାଗ୍ୟର ବିଡ଼ମ୍ବନା, ବଡ଼ ପୁଅ ବବୁଲ ନାୟକ ଜନ୍ମରୁ ପୋଲିଓ ସହ ଚର୍ମ ରୋଗରେ ପୀଡ଼ିତ, ଯାହାଫଳରେ ପରିବାର ସଦସ୍ୟ ଛଡ଼ା ଅନ୍ୟ କାହାକୁ ମୁହଁ ଦେଖାନ୍ତି ନାହିଁ। ଏବେ ତାଙ୍କୁ 15 ବର୍ଷ ହୋଇଗଲାଣି, ହେଲେ ମଧ୍ୟ ଅଭାବ ଅନଟନ ଯୋଗୁଁ ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଛନ୍ତି। ପରିବାର ଲୋକେ ବାହାରକୁ କାମ କରିଯିବା ସମୟରେ ବବୁଲଙ୍କୁ ଗୋଡ଼ରେ ବେଡ଼ି ପକାଇ ଦେଇଥାନ୍ତି। ତାଙ୍କର ଆଧାର କାର୍ଡ଼ ହୋଇ ନ ପାରୁଥିବାରୁ ରାସନ ସାମଗ୍ରୀରୁ ମଧ୍ୟ ସେ ବଞ୍ଚିତ ଥିବାବେଳେ ଏବେ କିଛି ମାସ ହେବ ଦିବ୍ୟାଙ୍ଗ ଭତ୍ତାରେ ସାମିଲ କରାଯାଇଛି। ମୋ ପୁଅଟିରେ ହେଇଛି 15 ବର୍ଷ ବେଡ଼ା କେନ୍ଦା ହେଇକିରି, ତାର ଆଉ ରାସନ କାର୍ଡ଼ ମୁଁ ଆଧାର କାର୍ଡ଼ଟି କରିପାରୁନି, 4-5 ଥର ହେଲା ନା ନେଲି ନା, ତେଣୁକରି ତା ନାହିଁ ବୋଲି ଚାଉଳ ମୁଠା ବି ପାଇପାରୁନି ସରକାର ତରଫର ସହାୟତା। ଆଉ ଗୋଟିଏ ତ ହେଇଛି ତାର ମେଣ୍ଟାଲି ହେଇକିନା ମୁଣ୍ଡ ପ୍ରୋବ୍ଲେମ୍ ହେଉଛି, ସିଏ କୁଆଡ଼େ ସଦାବେଳେ ବୁଲୁଛି, ଖାଲି ବାହାରେ ଖାଇ ଡାକିଲେ ଢାଙ୍କଳା ପଥର ମାରୁଛି, ଏଇ ପ୍ରକାର ସାରେ ସୁବିଧା କିଛି ନାହିଁ। ଆଜ୍ଞା କ'ଣ କରିବୁ, ଆମେ ତ ଖଟିଲେ ଖାଉଛୁ ଆଉ ସାରେ କୁଆଡ଼ୁ ତଥାପି ପେଟକୁ ତଥାପି ମିଳୁନି ଦାନା ମୁଠା ଆଜ୍ଞା ଠିକ୍ସେ ଜମ ଗଲେ ଆଜ୍ଞା, ଆଉ ଆମର ତ ଇଏ ଝାର ଜଙ୍ଗଲିଆ ଜାଗା ଆଜ୍ଞା, ଆମେ କୁଆଡ଼େ କ'ଣ ଇଏ କରିବୁ, ପଇସା ପତ୍ର ଟିକେ ଯେ ମେଡ଼ିକାଲ ନେବୁ। ଆପଣଙ୍କୁ ମୁଁ ଗୁହାରି କରି ଖାଲି କ୍ଷମା ମାଗୁଛି, ସେ କେମିତି ଛୁଆ ଜଣଙ୍କୁ ମୋର ଯେଉଁ ସାହାଯ୍ୟ କରିକି, ମୋ ହାତରେ ଅର୍ଥ କିଛି ନାହିଁ, ମୁଁ ମୂଲଭୂତି କଲେ ଚଳୁଛି, ଆପଣ କିଛି ମୋତେ ସାହାଯ୍ୟ କରି ଛୁଆ ଜଣଙ୍କୁ ଯଦି ଭଲ କରିଦେବେ ମୋ ପରିବାର ଆମେ ସୁଖରେ ରହିପାରିବୁ। ସେହିପରି ସାନ ପୁଅ ରାହୁଲ ନାୟକଙ୍କ ବୟସ 10 ବର୍ଷ, ସେ ମଧ୍ୟ ମାନସିକ ଅନଗ୍ରସର, ଗାଁରେ ଏଣେତେଣେ ବୁଲୁଥିବା ବେଳେ ଅନେକ ସମୟରେ ଘରେ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଛି। ତାଙ୍କୁ ସରକାରୀ ସହାୟତା 700 ଟଙ୍କା ଭତ୍ତା ମିଳୁଛି, ଯେଉଁଥିରେ ପରିବାର ଚଳୁଛି, ହେଲେ ଅର୍ଥ ଅଭାବରୁ ଆଜି ପର୍ଯ୍ୟନ୍ତ ଦୁଇ ପୁଅର ଚିକିତ୍ସା କରିପାରିନଥିବା ବେଳେ ସରକାରୀ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି ଦେବାର୍ଜନ, କିନ୍ତୁ କୌଣସି ସରକାରୀ ଅଧିକାରୀଙ୍କ କାନରେ ତାଙ୍କ ଗୁହାରି ପଡ଼ିନାହିଁ। ନା ରହିବାକୁ ଭଲ ମାଟିଘର ଅଛି, ନା ଖାଇବାକୁ ଦିଓଳି ଖାଦ୍ୟ ମିଳୁଛି। ଚାଲିବୁଲି ପାରୁନଥିବା ଦୁଇ ପୁଅର ଯତ୍ନ ପାଇଁ ମା ଓ ବାପା ମଧ୍ୟ ଆଉ କୌଣସି କାମକୁ ଯାଇପାରୁନାହାନ୍ତି। ତାଙ୍କର ପୁଅ ଦୁଇଟି, ଜଣେ ବେଡ଼ାଡ଼ି ଆଉ ଗୋଟିଏ ଛୁଆ, ମାଇଣ୍ଡ ଖରାପେ, ତାକୁ ଯେତେ ଅଟକେଲେ ସିଏ ଛୁଆଟି ରହୁନି, ତାଙ୍କ ହାତରେ କିଛି ଟଙ୍କା ପଇସା ନାହିଁ, ସିଏ ମାନେ କେଉଁ ମେଡ଼ିକାଲକୁ ନେବା ପାଇଁ ସରକାରକୁ କିଛି ସାହାଯ୍ୟ ମାଗୁଛି। ଆଉ ଦୁଃଖିଲେ ଲୋକ ଖଟିଲେ ଯାହା ଖାଉଛନ୍ତି, ନହେଲେ ଖାଇବାକୁ ବି ପାଉନାହାନ୍ତି, ସେ ପେଟ ପୋଷିବେ ନା ତାଙ୍କର ବେଡ଼ା କେନ୍ଦା ଛୁଆକୁ କୁଆଡ଼ୁ ଭଲ କରିବେ। ଯଦି ସରକାରରୁ କିଛି ସାହାଯ୍ୟ ମିଳନ୍ତା ହେଲେ ତାଙ୍କ ଛୁଆ ଦୁଇଟା ଭଲ ହେଲେ ତାଙ୍କ ପରିବାର ଭଲରେ ଖୁସିରେ ଚଳନ୍ତେ। ନା ନା, ଡେଫିନେଟଲି ସେ ଆରାମସେ ପାଇପାରିବେ। ବିଡ଼ିଓଙ୍କୁ ସେ ଆମର ଯାହା କାଗଜପତ୍ର ଦିଅନ୍ତୁ, ଆମର ଏମର୍ଜେନ୍ସିକୁ ପଠାଇଲେ ତାଙ୍କର ଯାହା ବି ଆଜ୍ ପର୍ ଏଲିଜିବଲ ନର୍ମସ୍ ଅଛି, ରେଡ଼କ୍ରସ୍ ହଉ, CMRF ଅଛି, ସେ ଡେଫିନେଟଲି ଆସିଷ୍ଟାନ୍ସ ଯାହା ଦରକାର ଅଛି ପାଇବେ। ତେବେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟ୍ଡାଉନ୍ ଏମାନଙ୍କ ରୋଜଗାରକୁ ଆହୁରି ତଳିତଳାନ୍ତ କରିଦେଇଛି। ତେବେ ଦେବାଚନଙ୍କ କଥା ଜାଣିବା ପରେ ଗାଁକୁ ଯାଇ ତଦନ୍ତ କରି ସମସ୍ତ ପ୍ରକାର ସରକାରୀ ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ତେବେ ପ୍ରତିଶ୍ରୁତି କେବେ ପାଳନ ହେଉଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଦେବାର୍ଚ୍ଚନଙ୍କ ଅଭାବୀ ପରିବାରରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ପୁଅ ମାନସିକ ବିକୃତ ହୋଇଥିବା ବେଳେ ଅନ୍ୟଟି ବିକଳାଙ୍ଗ, ତେଣୁ ସରକାରୀ ସହାୟତା ଏମାନଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।